ଏସ୍ ଡି I ଭୁବନେଶ୍ୱରଠାରେ ଆଜି ଏନ୍ ଏସ୍ ଡି ସି ଏବଂ ଏସ୍ ଡି I ଭୁବନେଶ୍ୱରର ମିଳିତ ଉଦ୍ୟମରେ ଆଜି ଏକ ଇଣ୍ଟରନ୍ୟାସନାଲ୍ ଏକାଡେମୀର ଶୁଭାରମ୍ଭ କରାଗଲା, ଯେଉଁଠି ବିଦେଶୀ ଭାଷାରେ ପ୍ରଶିକ୍ଷଣ ଦିଆଯିବ ଏବଂ ବିଦେଶୀ ଭାଷାରେ ପ୍ରଶିକ୍ଷଣ ପାଇକି ଆମ ଓଡ଼ିଆ ଯୁବକ ଯୁବତୀମାନେ ବାହାର ବାହାର ଦେଶରେ ନିଯୁକ୍ତି ପାଇପାରିବେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ତା ସହିତ ମଧ୍ୟ ଆଜି ଏକ ରଥର ଶୁଭାରମ୍ଭ କରାଗଲା। ସ୍କିଲ୍ ଅନ୍ ହ୍ୱିଲ୍, କୁଶଳ ରଥର ଶୁଭାରମ୍ଭ କରାଗଲା। ସେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇକି ଦକ୍ଷତା ବିକାଶ ସହିତ ଯୁବକମାନଙ୍କୁ ଯୋଡ଼ିବାକୁ ଇଏ ଏକ ସୁଯୋଗ ହେବ। ଏବଂ ଇଏ ଏସ୍ ଡି I Bhubaneswar, ଆମେ ସମସ୍ତେ ଜାଣିଛେ, ଗୋଟେ ଖାଲି ଅନୁଷ୍ଠାନ ନୁହଁ। ଯୁବକମାନଙ୍କୁ ଦକ୍ଷ କରିବାରେ ଇଏ ଅନୁଷ୍ଠାନ ପ୍ରତିଷ୍ଠିତ ଲାଭ କରିପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଯେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଯେତେବେଳେ ଯୁବକମାନେ ତାଙ୍କର ଦକ୍ଷତା ବୃଦ୍ଧି ହେବ, ସେମାନେ ଦକ୍ଷ ହେବେ ଓଡ଼ିଶାର ଯୁବକମାନେ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେବ। ଏବଂ ଇଏ ଅନୁଷ୍ଠାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପରିକଳ୍ପନା ଥିଲା। ଏହି ଅନୁଷ୍ଠାନ ମାଧ୍ୟମରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ନୂଆ ନୂଆ ଧର୍ମପଦ ସବୁ ତିଆରି ହେଉଛନ୍ତି। ଏବଂ ଆଗକୁ ଆପଣମାନେ ଦେଖିବେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ନିବେଶ ଆସୁଛି, ପୁଞ୍ଜି ନିବେଶ ଆସୁଛି, ସେ ସେଠି ଯେଉଁ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ଦରକାର, ଯେଉଁ ଦକ୍ଷ ମାନବ ସମ୍ବଳ ଦରକାର, ଇଣ୍ଡଷ୍ଟ୍ରି ରେଡ଼ି ମାନବ ସମ୍ବଳ ଦରକାର, ତାକୁ ନିଶ୍ଚିତ ଭାବରେ ସେ ତାକୁ ପୂରା କରିବାରେ ଇଏ ଏସ୍ ଡି I Bhubaneswar ସହାୟକ ହେବ। ଏବଂ ଏସ୍ ଡି I Bhubaneswar ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଏକ କର୍ଣ୍ଣଧାର ହେବ। ଆଜିର ଏ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆଜି ଏ ଦୁଇଟି କାର୍ଯ୍ୟର ଶୁଭାରମ୍ଭ କରାଗଲା। ନିଶ୍ଚିତ ଭାବରେ ଇଏ ଆମର ଓଡ଼ିଶାର ଯୁବବର୍ଗଙ୍କର ବିକାଶରେ ସହାୟକ ହେବ।